ଜଣଙ୍କ କର୍ତ୍ତବ୍ୟ ଏବଂ ନିଷ୍ଠାପର ଶାସନର ବ୍ୟବସ୍ଥା ଗଲା କୁଆଡ଼େ। ଆରଡି ବିଭାଗରେ ଚାଲିଥିବା ଦୁର୍ନୀତିକୁ କନିଷ୍ଠ ଯନ୍ତ୍ରୀ କାହିଁକି ଅନ୍ଧବେଳିଆ ଚୁପ୍ ହୋଇ ବସି ରହିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମୋଟା ଅଙ୍କର କିଛି ଭିତିରି କାରବାର ଚାଲିଅଛି କି? କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର ଫାଇଭଟି ସଚିବଙ୍କର ଶାସନର ବ୍ୟବସ୍ଥାକୁ ଭୁଲିଗଲେ କି? ଦୀର୍ଘ ଚଉଦ ବର୍ଷ ପରେ ପିଏମ୍ଜି ପିଚୁ ରାସ୍ତାର ମରାମତି ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାମ ହେଉଛି। କଳାହାଣ୍ଡି ଜିଲ୍ଲା କିସିଙ୍ଗା ବ୍ଲକ ଅନ୍ତର୍ଗତ ସିରୋଲ ଗ୍ରାମ ପଞ୍ଚାୟତ ଡୁମେର ମୁଣ୍ଡା ଡିଏସ୍ପି ଛକଠାରୁ ସିରୋଲ ଗ୍ରାମ ଦେଇ ଭ୍ରମରମାଲ ପଛାର ପଦର ଛକ ପର୍ଯ୍ୟନ୍ତ ଓ ସିରୋଲ ଠାରୁ କାଣ୍ଡେଲ ପର୍ଯ୍ୟନ୍ତ ଦୀର୍ଘ ଦୁଇ ତିନି ବର୍ଷରେ ଆରଡି ରାସ୍ତା କାମ ହେଉଛି। ଜୋଲକୋ ହାଇବା ଛକ ଠାରୁ ଜୋରା ଡଗରା ଛକକୁ ସଂଯୋଗ କରୁଥିବା ଏମ୍ ରାମପୁର ରାସ୍ତା ଓ ଡୁମେର ମୁଣ୍ଡା ସିରୋଲ ଭ୍ରମରମାଲ କଛାର ପଦର ରେଙ୍ଗାଲି ଧଅଁରା ମାଲ ରୂପାକୁ ସଂଯୋଗ କରୁଥିବା ପିଚୁ ରାସ୍ତାକୁ ସର୍ବସାଧାରଣ ଜନତାଙ୍କ ଅସୁବିଧାକୁ ଆଖି ଆଗରେ ରଖି ସରକାର 42 ଲକ୍ଷ ଅର୍ଥ ରାଶି ମଞ୍ଜୁର କରୁଥିବା ବେଳେ ରାସ୍ତାର ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟାଦେଶ କେସିଙ୍ଗାରେ ଥିବା ଗୋବିନ୍ଦ ଅଗ୍ରୱାଲଙ୍କୁ ଦିଆଯାଇଛି। କାର୍ଯ୍ୟାଦେଶ ମିଳିଥିବା ଗତ 15/3/2021 କଛାର ପଦର ଛକ ଠାରୁ ଭ୍ରମରମାଲ ରାସ୍ତା କାର୍ଯ୍ୟରେ ଉପସ୍ଥିତ ଠିକାଦାର ଗୋବିନ୍ଦ ଅଗ୍ରୱାଲ ସମେତ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଅଧା ଇଞ୍ଚି ପିଚୁ ମେସିନ ମାଧ୍ୟମରେ ପିଚୁ କାମ ଜାରି ରହିଥିବାରୁ ଜନସାଧାରଣ ତଥା ବୁଦ୍ଧିଜୀବୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ପିଚୁ କାର୍ଯ୍ୟ ବନ୍ଦ କରିବା ପାଇଁ ବିରୋଧ ମଧ୍ୟ କରାଯାଇଥିଲା, ଯାହାଦ୍ୱାରା ବିଭିନ୍ନ ଅଞ୍ଚଳରୁ ଯାତାୟତ କରୁଥିବା ଜନସାଧାରଣଙ୍କ ବିରୋଧରେ ସ୍ୱର ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା, ହିନ୍ଦୀରେ ଗୋଟିଏ ସାଇରି ଅଛି, ସରକାର କା ମାଲ ଦରିଆ ମେ ଡାଲ। ହଁ ଆଜ୍ଞା, ଗ୍ରାମାଞ୍ଚଳ ମାନଙ୍କରେ କେମିତି ଭଲ ଭାବରେ କାମ ହେବା ପାଇଁ ସରକାର ଦରମା ଦେଇ ରଖିଛନ୍ତି କନିଷ୍ଠ ଯନ୍ତ୍ରୀକୁ, ସେହି ପଇସାରେ ତାଙ୍କର ପରିବାର ପ୍ରତିପୋଷଣ ହେଉନଥିବାରୁ ଲୋକମାନଙ୍କର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀମାନେ ନିମ୍ନମାନର କାମ କରି ସେହି କାମରେ ଆତ୍ମସାତ କରି ଅବଶିଷ୍ଟ ଟଙ୍କା ତାଙ୍କ ନିଜ ପରିବାରରେ ଖର୍ଚ୍ଚ କରୁଛନ୍ତି। ତେଣୁ ଅଞ୍ଚଳର ଗ୍ରାମବାସୀ ତଥା ବୃଦ୍ଧିଜୀବୀମାନେ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏଭଳି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ମାନଙ୍କୁ ଭିଜିଲାନ୍ସ ଚଢ଼ାଉ କରାଯାଉ ବୋଲି ସାଧାରଣରେ ଦାବି କରିଛନ୍ତି। ସାର୍ ସାହୁ କେନ୍ ଗାଁ? ସେରୁଲ। କାଣା ଅସୁବିଧା ହେଇଛି ଏଇଟା? ସେରୁଲ ଭାଇ, ଏଇଟା ଆମର ଏଇଟା ହେଇଛି ଖରାପ ହେଇଛି ରାସ୍ତା। ଆଚ୍ଛା, କେନ୍ ରାସ୍ତା? ଆଡ଼ି ରାସ୍ତା ଏଇଟା ପିଚୁ କାମ ଯେନ୍ ଚାଲିଛି ଆପଣଙ୍କର, ଏଇଟା କେନୁ କେନ୍ ପର୍ଯ୍ୟନ୍ତ ଚାଲିଛି କାମ? ଏଇଟା ଆମର କଛାରପଦା ଛକରୁ ଡୁମେନମୁଡ଼ା ଛକ। ଆଚ୍ଛା, କାମ କେମିତି ଠିକ୍ ଚାଲିଛି ନା ଭୁଲ ଅଛି? କାମ ଭୁଲ ଅଛି। କାଣା ହେଇଛି ଭୁଲ? 1 ଇଞ୍ଚି ନେଇ ପକାବା। ଆଚ୍ଛା, କେତେ ହିସାବ ପକଉଛନ୍ ଏଇଟା? ଆଜ୍ଞା, 1 ଇଞ୍ଚି ବି ନେଇ ପକାବାର ହେ ମାଡ଼ୁ ସୁହାରି ଦଉଛେ ତାର ଭାଗି ଯାଉଛେ। ଆଚ୍ଛା ଆଚ୍ଛା, କାଁ ହେଲା କହୁଥିଲ? ଭାଇ ଦେଖ, ଖଜା ପଦର ଛକ ରୁ ସିରୁ ସାଉପଡ଼ା ଛକ ତକେ କହୁଛେ କାମ କେନ୍ତା ହେଇଛେ, କେନ୍ତା ଲଗଉଛେ ଆରୁ ଇଟା କରୁଛେ, ଦେଖେଇ ଦଉଛେ ଇଟା କରୁଛେ, ଦେଖ ଭାଇ ଆରୁ ଇଟା କହ ଭାଇ, ଦେଖ କାମ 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 ଦେଖ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, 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 ସାଇ ସତ୍ୟ।